ଶଙ୍କର ମହାଦେବ ମହେଶ୍ୱର ଜାଗର ଜାଗର ଜାଳି କର ନମସ୍କାର ସୁନ୍ଦର ସୁନ୍ଦର ସତ୍ୟ ଶିବ ଯେ ସୁନ୍ଦର ମଧୁର ମଧୁର ନାମ ଜପ ବାରମ୍ବାର ସାଗର ସାଗର ଭବ ସାଗର ତରଇ ଆଦର ଆଦର କରି ଯେ ଶିବ ପୂଜୟୀ ଉଦ୍ଧାର ଉଦ୍ଧାର ସିଏ ହୁଅଇ ଉଦ୍ଧାର ଅନ୍ଧାର ଅନ୍ଧାର ଘୁଞ୍ଚେ ପାପର ଅନ୍ଧାର ସାକାର ସାକାର ହୁଏ ତା ସ୍ୱପ୍ନ ସାକାର ନିଜର ନିଜର ଭାବି ଯେ ପୂଜୟୀ ହର ଶିବରାତ୍ରି ବ୍ରତ ପୂଜା କରଇ ଯେ ଜନ ପାପ ତାପ ନାଶ ହୁଏ ମିଳେ ମହାପୁଣ୍ୟ ସବୁ ରାତି ପରି ନୁହେଁ ଜାଗର ରାତି ସବୁ ତିଥି ପରି ନୁହେଁ ଶିବ ବ୍ରତ ତିଥି ଋଷି ସନତ କୁମାର କହିଛନ୍ତି ଯାହା ବୁଝାଇ କହୁଛି ସାଧୁ ଜନେ ଶୁଣ ତାହା ଶିବରାତ୍ରିର ମହିମା ଅନନ୍ତ ପାର ଦୋଷ ହୋଇଥାନ୍ତି ଶିବ ଜାଳିଲେ ଜାଗର ଶିବରାତ୍ରି ଉପବାସ ଯେ ଜନ କରଇ ମହାଦେବଙ୍କର ମହାକୃପା ସେ ଲଭଇ ପୁରାଣରେ ଅଛି ଯାହା କହୁଛି ବଖାଣି ଶୁଣ ସାଧୁ ଜନେ ଶୁଣ ଗୁଢ଼ ତତ୍ତ୍ୱବାଣୀ ପୂର୍ବ କାଳରେ ଏକ ଥିଲା ଯେ ଶବର ପଶୁ ପକ୍ଷୀ ମାରି ପଶୁ ଥିଲା ତାଉଦର କୁଟିଳ ହୃଦୟ ସେହି ଅତ୍ୟନ୍ତ ଦୁର୍ଜନ କ୍ଷଣ କରେ ନେଉଥିଲା ଅନ୍ୟର ଜୀବନ ପ୍ରତିଦିନ ଘୋର ବନେ ସେହି ଭ୍ରମୁ ଥାଏ କାହାରି ପ୍ରତି ସେ କେବେ ଦୟା ନ ଦେଖାଏ ଏକ ଦିନ କର କଥା ମନ ଦେଇ ଶୁଣ ବୁଝାଇ କହିଛି ଯାହା ଆମରି ପୁରାଣ ସେହି ଶବର ଯେ ବନସ୍ତକୁ ଗଲା କଳାଞ୍ଜନ ପର୍ବତେ ପ୍ରବେଶ ହୋଇଲା ଅଠା କାଠି ଲଗାଇ ଧରିଲା କେତେ ପକ୍ଷୀ ପିଞ୍ଜରାରେ ହରିଣ ହୋଇଲା ସେହି ସୁଖୀ ଶବର ଭାବିଲା ଏତିକିରେ ହେବ ନାହିଁ ଆଉ କିଛି ପଶୁ ପକ୍ଷୀ ମାରିବିଟି ମୁହିଁ ଏହା ଭାବି ଶବର ଯେ କିଛି ବାଟ ଗଲା ଘୋର ବନସ୍ତରେ ଯାଇ ପ୍ରବେଶ ହୋଇଲା
পশু পক্ষী কিছু আউ ন মিলিলে তাকু ভাবিলা ডেরি ন করি ফেরিবি ঘরকু। লটা পত্র কাঢ়ি কাঢ়ি আসু আসু সেহি বিড়ম্ব হইলা সূর্য গলে অস্ত হই ঘন ঘোর অন্ধকার মাড়িণ আসিলা দিগ ভাগ পথ আউ কিছি ন দিশিলা। শোষরে সবর দেহ যে ধরিলা নিরুপায় হই গছ মূলরে বসিলা ঘোর বনস্থকু পুণি দেহ থরা শীত শীতরে সবর দেহ হেলা প্রকম্পিত রাত্র চর যেতে সবু বুলা বুলি কলে পাখ ভালু হিংস্র জন্তু রড়ি যে ছাড়িলে। সবর করিলা চিন্তা ডেরি ন করিবি ডেরি হেলে বাঘ ভালু হাবুড়ে পড়িবি যেউ গছ মূলে বসিথিলা টি সবর সে গছকু চড়ি গলা হই তর তর। জীব থিবা যায় থায়ে সভিঙ্কর লোভ সবর কিপরি কুহ বাহার হইব জীবন সুরক্ষা পাই গছরে চড়িলা এক শক্ত ডাল দেখি সবর বসিলা মহাবল বাঘ এক গন্ধ বারি বারি জীব বুলাই বসিলা গছ কুয়া বরি। গর্জন করিলা বাঘ ঊর্ধ্ব মুখ হই ভোক মেন্টেইব আজি নর মাংস খাই গছ পাখে বুলি রাম্পি বিদারি হইলা সবর মনরে মহা ভয় জাত হেলা। গছরে থাই সবর হেলা থর হর ভাবিলা নিশ্চয় বাঘ করিব আহার নিরুপায় হই বৃক্ষ পতর ফলকু তোলি আনি ফিঙ্গুথিলা বাঘ উপরকু কালে ডরি মরি বাঘ ঘুঁচি পড়াইব বাঘ পড়াইলে তার জীবন রহিব। সবর যেউ গছকু ভয়ে চড়িথিলা দৈব যোগকু সেহি বেল গছ থিলা শিবলিঙ্গটিয়ে থিলা সে গছ মূলরে ধীরে ধীরে ঢাঙ্কি হেলা পতর ফলরে।
ଡାଳପତ୍ର ଫିଙ୍ଗୁଥିବା ସମୟ ଶବର ବେଲ ଗଛ ହଲି ଯାଉଥିଲା ବାରମ୍ବାର ସିତୁଆ କାକର ବିନ୍ଦୁ ବୁନ୍ଦା ବୁନ୍ଦା ହୋଇ ବେଲପତ୍ର ସହ ଲିଙ୍ଗେ ପଡ଼ୁଥିଲା ଯାଇ ଯେଉଁଦିନ ବେଲପତ୍ର ପଡ଼ୁଥିଲା ଖସି ଯୋଗକୁ ସେଦିନ ଥିଲା ଶିବ ଚତୁର୍ଦ୍ଦଶୀ ମହାଦେବଙ୍କର ଅତି ପ୍ରିୟ ଦିନ ଏହି ଶିବରାତ୍ରି ବୋଲି ସାରା ଜଗତ ଜାଣ ସାରା ରାତି ଉଜାଗର ଥିଲା ସେ ଶବର ବାଘର ଉପରେ ତାର ଥିଲା ଟିନ ଜର ଆଖିରେ ଦେଖି କିଏ ବା ଶୋଇବ ଜୀବନ ମରଣ ବେଳେ କିଏ ବା ଖାଇବ ଉପାସରେ ରହିଥିଲା ଉଜାଗର ହେଲା ଶିବଲିଙ୍ଗରେ ସେ ପୁଣି ବେଲ ପତ୍ର ଦେଲା ଅଜାଣତେ ମହାପୁଣ୍ୟ ଲଭିଲାଟି ସେହି ମହାଦେବ ଦେଲେ ତାର ମହାପାପ ଧୋଇ ରାତିପାହି ଗଲା ପରେ ସକାଳ ହୋଇଲା ବାଘ ଗଛ ମୂଳ ଛାଡ଼ି ଦୂରେ ଚାଲିଗଲା ବାଘ ଚାଲିଯିବା ଦେଖି ଭାବିଲା ଶବର ଜୀବନ ରହିଲା ଏବେ ଯିବି ମୁଁ ହିଁ ଘର ଏହା ଭାବି ଗଛରୁ ସେ ଓହ୍ଲାଇ ଆସିଲା ମନରେ ସାହସ ବାନ୍ଧି ଆଗକୁ ଚାଲିଲା କପାଳ ଲିଖନ କିଏ କରିପାରେ ଆନ ବାଘ ଲୁଚି ରହିଥିଲା ଆସିଲା ବହନ କିଛି ଭାବିବା ଆଗରୁ ଲମ୍ଫ ସେହି ଦେଲା ଶବରକୁ ଖାଇ ତାର ଭୋକ ମେଣ୍ଟାଇଲା ଶବର ମରିଲା ଯେଣୁ ଯମଦୂତ ଆସି ଉପସ୍ଥିତ ହେଲେ ହାତେ ଧରି କାଳ ଫାସି କେତେ ନିରୀହ ପଶୁଙ୍କ ନେଇଛି ଜୀବନ ସେ ପାଇଁ ଅସହ୍ୟ କଷ୍ଟ ଦେଲେ ଯମଗଣ ଚାପୁକ ପ୍ରହାର କଲେ କଣ୍ଟାରେ ପିଟିଲେ ଗରମ ତେଲକୁ ଆଣି ଦେହରେ ଢାଳିଲେ ଛୁଞ୍ଚି ଫୋଡ଼ି ଦେଲା କେହି ହାତକୁ କାଟିଲା ପଥରକୁ ଆଣି କେହି ମୁଣ୍ଡକୁ ଛେଚିଲା ପାଦରେ ବେଡ଼ି ପକାଇ ଘୋଷାରିଲେ ତାକୁ ଛେପ ପକାଇଲେ ପୁଣି ଘୋରି ତା ମୁହଁକୁ ଏ ସମୟ ଶିବ କଣ ହାଜର ହୋଇଲେ
जमगण को से घेरी क्रोध देखाइले कहिले रे दुराचारी मूर्ख जमगण काहीकि करूछ ताकू एते हईराण शिवगणंकर कथा शुणी जमगण कहिले न बुझी काही करूछ वारण एसबर महामूर्ख पाप अरजिछि निरीह जीव जंतुंक जीवन नेइछि माकड़ संतान नेइछि छड़ाई कहारी सुख को केबे एही देखी नाही जमगणंकर कथा शिवदूत शुणी कहिले स्थान छाड़ी जाओ एही क्षणी जीवन रे महापाप करी थिला एही ये कथा को अमान्य करुना हुटी केही किंतु अजाणते दिने पूजी से हर हरंक कृपारु पाप होई ता दूर शिवरात्रि दिन बेल पत्र फल दे सबु पाप कु सबर दे रे धोई शिवरात्रि रे मंत सीम महिमा पाप नुहे महापाप होई जाए क्षमा एमिति महादेवंकर रहिछि रे गुण घुणारे घोषिले नरे पाइबे निर्वाण जमगण जाई जम राजांकु कहिले शिवगण आसी सबर कु नेइ गले एक राति शिव व्रत करिथिला सेही नाही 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 किछि पाप तार नाही एणु आम्भे शून्य हस्ते फेरिण आसिलु शिवरात्रि रो महिमा आमे भी जानिलु दूत ठारु जम राजा खबर शुणिले से स्थानरु शंकरंकु क्षमा जे मागिले आदरे शिवगण सबर कु नेले कैलास भुवने जाई प्रवेश होइले शिवलोके महासुखे रहिला सबर महादेवंक नाम कु जपि बारंबार एक कथा मुहि कहुछि बुझाई शुण शुण साधु जने शुण मन दे कृष्ण शर्मा नामे एक ब्राह्मण जे थिला होम यज्ञ पूजा करी दिन जाउथिला वेद वेदांत पुराण भागवत पढ़ी सभी को बुझाउथिला
ବର ପତ୍ର ଯୋଡ଼ି ବିଷ୍ଣୁ ପୂଜା ଶିବ ପୂଜା କରୁଥିଲା ସେହି ତାପରି ବିପ୍ର ଜଣେ ନଥିଲେ ଟିକେ ସୋମବାର ସଂକ୍ରାନ୍ତି ସବୁ ପାଳୁଥିଲା ଶିବ ପାର୍ବତୀଙ୍କ ନାମ ସଦା ଜପୁଥିଲା ପୁଷ୍କରିଣୀଟିଏ ଥିଲା ତା ଘର ପାଖରେ କୃଷ୍ଣ ଶର୍ମା ଯାଇ ପ୍ରତିଦିନ ସ୍ନାନ କରେ ସ୍ନାନ ସାରି ଜଳ ଟେକି ଦିଅ ଇ ସୂର୍ଯ୍ୟଙ୍କୁ ତର୍ପଣ କର ଇ ପୁଣି ପିତୃ ପୁରୁଷଙ୍କୁ ଶିବଙ୍କ ମନ୍ଦିର ଯାଇ ଦର୍ଶନ କର ଇ ପୂଜା କର୍ମ ସାରି ସେହି ହବିଷ ଭୁଞ୍ଜଇ ଦିନେ ପ୍ରଭାତରେ ଉଠି ଗଲା ସ୍ନାନ କରି ଡାହାଣ ହାତରେ ଶୁଦ୍ଧ ଜପା ମାଳା ଧରି ପୋଖରୀ ହୁଡ଼ାରେ ଇଟା ଖଣ୍ଡେ ପଡ଼ିଥିଲା ବିପ୍ରବର ସେଇଟାରେ ପାଦ ଘଷି ଦେଲା ପାଦ ଘଷି ବିପ୍ରବର ପଶିଲା ଜଳରେ ସ୍ନାନ ସାରି ଗୃହକୁ ଫେରିଲା ତରବରେ ମନ ଅଶାନ୍ତ ରହିଲା କାହିଁକି କେ ଜାଣି ବିପ୍ରବର ସେ କଥାକୁ ପାରିଲାନି ଜାଣି ପରଦିନ ସକାଳୁ ସେ ସ୍ନାନ କରିଗଲା ବାଟେ ଯାଉ ଯାଉ ତାକୁ ଝାଡ଼ା ଯେ ଲାଗିଲା ମୂତ୍ର ତ୍ୟାଗ କରି ବିପ୍ର ଯେ ଆସିଲା ପୋଖରୀ ବନ୍ଧରେ ବାଲି ହାତ କରୁଥିଲା କାଳ ସର୍ପ ଏକ ଆସି କରିଲା ଦଂଶନ ବିଷ ଜ୍ୱାଳାରେ ବିପ୍ରର ଚାଲିଗଲା ପ୍ରାଣ ଯମଦୂତ ଆସି ତାକୁ ବାନ୍ଧି ନେଇଗଲେ ଯମରାଜାଙ୍କ ଆଗରେ ହାଜର କରିଲେ ଯମରାଜା କହିଲେ ଶୁଣରେ ବିପ୍ରବର ପିଲାବେଳୁ ଯେତେ ପୁଣ୍ୟ ଥିଲାଟି ତୋହର ଶିବ ମନ୍ଦିରର ଇଟା ପୋଖରୀ ହୁଡ଼ାରେ ପଡ଼ିଥିଲା ନେଇ ଗୋଡ଼ ଘଷିଲୁ ସେଥିରେ ସେହି ପାପେ ତୋର ସବୁ ପୁଣ୍ୟ କ୍ଷୟ ହେଲା ଶିବଙ୍କ ଦବ୍ୟ ହରଣ ଦୋଷଟି ଲାଗିଲା ରାଜସ୍ୱ ଦେବ ସ୍ୱଧନ ଯିଏ ହରିନିଏ ଚଉଷଠି ନରକରେ ସେହି ପଡ଼ିଥାଏ ଗୋଚର ନା
ଦାବାଦୀ କୁ ଯିଏ ମାଡ଼ି ବସେ ପୁଣ୍ୟତାର କ୍ଷୟ ହୁଏ ହଡ଼ପର ଦୋଷେ ନରକେ ପଡ଼ଇ ସେହି ଭୋଗଇ ଯାତନା ମନରେ ଯାହାର ଥାଏ ଏହି ନ କାମନା କାହିଁକି ଏପରି ବୁଦ୍ଧି କରିଲୁ ରେ ବିପ୍ର ଅଯଥାରେ ଲଭିଲୁ ତୁ ଦୈବ ଅଭିଶାପ ଯମରାଜା କହିଲେ ସେ ବିପ୍ରକୁ ବୁଝାଇ ପିଶାଚ ରୂପରେ କାଳ କାଟିବୁ ରେ ତୁହି ଅୟୁତ ବରଷ ତୁହି ପିଶାଚ ରୂପରେ ରୁହ ଯାଇ ବିପ୍ର ସେହି ପୋଖରୀ ହୁଡ଼ାରେ ବଟ ବୃକ୍ଷ ଅଛି ସେଠି ବାସ କର ଯାଇ କର୍ମର ଫଳକୁ ଏବେ ଭୋଗୁଥାଅ ତୁହି ଯଦି କେହି ଶିଷ୍ୟ ତୋର ଶିବରାତ୍ରି ଦିନ ଶିବଙ୍କ ପାଦୁକ ଭୋଗ କରିବ ରେ ଦାନ ସେହିଦିନ ତୋର ଜାଣ ମୁକ୍ତି ହୋଇବ ସେତେ ଦିନ ଯାଏ ଏବେ ଭଜ ଶିବ ଶିବ ଏହା ଶୁଣି କର ଯୋଡ଼ି ବିନୟ ହୋଇଣ ଯମରାଜାଙ୍କ ଛାମୁରେ କହିଲା ବ୍ରାହ୍ମଣ ଯାହା କହୁଅଛ ତୁମ୍ଭେ ସତ ଦଣ୍ଡଧାରୀ ଇଟାରେ ଘସିଛି ଗୋଡ଼ ଖାତିରି ନ କରି କୁହନ୍ତୁ ହେ ଯମରାଜ ଦୟା କରି ମତେ ପୋଖରୀ ବନ୍ଧକୁ ଇଟା ଆସିଲା କେ ମନ୍ତେ ଯମରାଜା କହିଲେ ରେ ମନ ଦେଇ ଶୁଣ କାଶ୍ମୀରୀ ରାଜ୍ୟରେ ଜଣେ ଥିଲାଟି ବ୍ରାହ୍ମଣ ଧର୍ମବନ୍ତ ସେହି ବିପ୍ରତି ଶିବ ଭକ୍ତ ମହାଦେବଙ୍କ ଚରଣେ ସେ ସଦା ଆଶ୍ରିତ ସେ କାଶ୍ମୀରୀ ପଣ୍ଡିତ ପ୍ରୟାଗ କ୍ଷେତ୍ର ଗଲା ମହାକୁମ୍ଭ ମେଳାରେ ସେ ବୁଡ଼ ପକାଇଲା ତର୍ପଣ ସନ୍ତୁଷ୍ଟ କରି ଦେବ ପିତୃଗଣ ଭଗବାଳୀ ସନ୍ନ୍ୟାସୀଙ୍କୁ କରିଲା ଦର୍ଶନ ଭକତିରେ ସନ୍ନ୍ୟାସୀଙ୍କ ଚରଣ ବନ୍ଦିଲା ପାଦ ଛୁଇଁ ପାଦ ତୋକ ମୁଣ୍ଡରେ ମାରିଲା ଭଗବାଳୀ ସନ୍ଥ ବିପ୍ର ଭକତି ଦେଖିଣ ଅତି ଆନନ୍ଦରେ ତାକୁ କଲେ ଆଲିଙ୍ଗନ ବହୁତ ପ୍ରକାର ଫଳ ଖାଦ୍ୟ ଆଣିଦେଲେ କହିଲେ ହେ ଦିଜ ବର ଖାଅ ଆକୁ ଭଲେ
ସନ୍ନ୍ୟାସୀଙ୍କ କଥା ଶୁଣି ବିନୟ ହୋଇଣ ବିପ୍ରବର କହିଲେ ହେ ମହାଭାଗ ଶୁଣ ସ୍ନାନ ସାରି ଆସିଛି ମୁଁ ସିଧାଏ ଆଶ୍ରମ ମୋ ଇଷ୍ଟ ମହାଦେବଙ୍କୁ କରିନି ଦର୍ଶନ ମହାଦେବଙ୍କ ଦର୍ଶନ ବିନା କେବେ ମୁହିଁ ଅନ୍ନ କି ଜଳ ଟୋପାଏ ତୁଣ୍ଡେ ଦେବି ନାହିଁ ବ୍ରାହ୍ମଣଙ୍କ କଥା ଶୁଣି ସନ୍ନ୍ୟାସୀ କହିଲେ ମୋର କଥା ଗୋଟି ବିପ୍ର ଜାଣିଥାଅ ଭଲେ ଦେବଦେବ ମହାଦେବ ସର୍ବବ୍ୟାପୀ ସେହି ତାଙ୍କୁ ସ୍ମରଣ କରିଣ ଅନ୍ନ ଦିଅ ଖାଇ ସନ୍ନ୍ୟାସୀଙ୍କ କଥା ଶୁଣି ସେହି ଦିଜବର ହାତ ଯୋଡ଼ି କହିଲେ ମୋ ଦୋଷ କ୍ଷମା କର ଯେପର୍ଯ୍ୟନ୍ତ ଯାଇନି ମୁଁ ହରଙ୍କ ମନ୍ଦିର ଯେପର୍ଯ୍ୟନ୍ତ ପୂଜିନି ମୁଁ ଜଟିଆ ସଙ୍ଗର ସେ ପର୍ଯ୍ୟନ୍ତ ଅନ୍ନ ଜଳ ଛୁଇଁବିନି ମୁହିଁ ପ୍ରାଣ ଗଲେ ଯାଉ ପଛେ କିଛି ଚିନ୍ତା ନାହିଁ ଶଙ୍କରଙ୍କ ବ୍ରତ ପୂଜା ନ କରେ ଯେ ଜନ ଲୋଭ କରି କରେ ଯିଏ ଅନ୍ନକୁ ଭୋଜନ ଗୋଟିଏ ବରଷ ଯାଏ ପିସାଚ ସେ ହୁଏ ନାନା ଦୁଃଖ ପାଇ ସେହି ବୃକ୍ଷେ ରହିଥାଏ ବିପ୍ରଙ୍କ ବଚନ ଶୁଣି ସନ୍ନ୍ୟାସୀ କହିଲେ ଶିବ ଭକ୍ତ ନାହିଁ ଆଉ କେହି ତୁମ ତୁଲେ ଶିବ ଶଙ୍କରଙ୍କ କଥା ଜାଣିଛ ଯା କୁହ ତୁଟି ଯାଉ ମୋର ମାୟା ମୋହ ସନ୍ନ୍ୟାସୀଙ୍କ କଥା ଶୁଣି ବିପ୍ର ଯେ କହିଲେ ଜାଣିବାର ଇଚ୍ଛା ଯେଣୁ ଜଣାଉଛି ଭଲେ ଶିବଙ୍କ ଦର୍ଶନେ ଆଉ ପୂଜନେ ଭଜନେ କୋଉ କୋଉ ଫଳ ମିଳେ ଶୁଣ ସାବଧାନେ ଶିବଲିଙ୍ଗ ଦର୍ଶନ କରେ ଯେଉଁ ନର ଅଶ୍ୱମେଧ ଯଜ୍ଞ ଫଳ ମିଳଇ ସତର ସନ୍ଧ୍ୟାକାଳେ ଶିବଲିଙ୍ଗ କରେ ଯେ ଦର୍ଶନ ମହାଦେବ ଦେଇଥାନ୍ତି ତାକୁ ମହାପୁଣ୍ୟ ସୋମବାରେ ମନ୍ଦିରକୁ ଯିଏ ଯାଇଥାଏ ଦୁଦୁରା ଗଇସ ଫୁଲ ଲିଙ୍ଗରେ ଚଢ଼ାଏ ଶିବଙ୍କ ଶିରରେ କଞ୍ଚା କ୍ଷୀର ନେଇ ଢାଳେ ପଞ୍ଚାକ୍ଷର ଜପି ସ୍ନାନ କରାଏ ଯେ ଜଳେ ହୃଷ୍ଟ ତାର କଟିଯାଏ କଷ୍ଟ ହୁଏ ଦୂର ମହାଦେବଙ୍କ କରୁଣା ଲଭଇ ଅପାର
ଶିବଙ୍କ ମନ୍ଦିର ଯାଇ ଯେ ଦୀପ ଜାଳଇ ସଙ୍କଟ ତା କଟି ଯାଏ ଆଶୀର୍ବାଦ ପାଇ ତ୍ରିଶାଖା ବେଲ ପତର ଗଙ୍ଗା ଜଳ ନେଇ ଶିବଙ୍କ ମନ୍ଦିରେ ଯିଏ ଯାଏ ଶୁଦ୍ଧ ହୋଇ କେତକୀ ଦୁଦୁରା କନିଅର ଫୁଲ ଧରି ଉଜଇ ଯିଏ ହରଙ୍କୁ ମଥା ନତ କରି ସେହି ଭକ୍ତ ମହେଶଙ୍କ କୃପା ଲଭି ଥାଏ ଅନ୍ତକାଳେ ଆତ୍ମା ତାର ଶିବ ଲୋକେ ରୁହେ ଚମ୍ପା ଫୁଲ ଅତି ପ୍ରିୟ ମହାଦେବଙ୍କର ଚମ୍ପା ଫୁଲ ଦେଲେ କୃପା କରନ୍ତି ଶଙ୍କର ପ୍ରତିଦିନ କରେ ଯିଏ ଶିବଙ୍କ ଦର୍ଶନ ଶିବଙ୍କର ଅତି ପ୍ରିୟ ହୁଅ ସେ ଜନ ତମ୍ବା ଓ ପିତ୍ତଳ ସୁନା ରୂପା ନାଗ ନେଇ ଶିବ ମନ୍ଦିରରେ ଦାନ କରେ ଯିଏ ଯାଇ ରୁଦ୍ରା ଅଭିଷେକ କରେ ଯାଇ ଯେଉଁ ଭକ୍ତ ମହାସୁଖ ଦେଇଥାନ୍ତି ତାକୁ ଉମାକାନ୍ତ ଶହେ ଅଶ୍ୱମେଧ ଯଜ୍ଞ ଫଳ ସେହି ପାଏ ମରଣ ମୁହଁରୁ ସେହି ଖସିଣ ପଳାଏ ଆଶୁତୋଷ ମହାଦେବ ହେଇଥାନ୍ତି ଖୁସି ଧନରତ୍ନ ଯଶ ଖ୍ୟାତି ଦିଅନ୍ତି ବରଷି କପାଳ ଲିଖନ ଆନ କରିଥାନ୍ତି ହର ଭାଗ୍ୟରେ ଖା ବଦଳାଇ ଦିଅନ୍ତି ଶଙ୍କର ବିପ୍ରବର କହୁଛନ୍ତି ଶୁଣ ହେ ସନ୍ନ୍ୟାସୀ କୋଉ କୋଉ ଦୋଷ କଲେ ହୁଅ ଭକ୍ତ ଦୋଷୀ ପାଦକୁ ନ ଧୋଇ ଯିଏ ମନ୍ଦିରକୁ ଯାଏ ଧନହୀନ ହୋଇ ସିଏ କାଳ କାଟୁଥାଏ ଦର୍ଶନ କରଇ ଯିଏ ପାନ ଖିଲ ଖାଇ ଅଶୁଦ୍ଧ ହୋଇଣ ଶିବଲିଙ୍ଗ ଯେ ଛୁଅଇ ପ୍ରଦକ୍ଷିଣ ସମୟରେ ମାଡ଼େ ବେଲ ପତ୍ର ନର୍କଗାମୀ ହୁଏ ସିଏ ଭୋଗଇ ବହୁତ ଗୋଡ଼ରେ ପଡ଼ଇ ଯଦି ଶିବଙ୍କ ପାଦୁକା ସର୍ପଦଂଶନରୁ ତାକୁ ମିଳେ ନାହିଁ ରକ୍ଷା ବିପ୍ରଠାରୁ ଭାଗବାଳି ଶୁଣି ହେ ବଚନ କହିଲେ ଜୀବନ ମୋର ହୋଇଲାଟି ଧନ୍ୟ ଅଜ୍ଞାନ ଅନ୍ଧାର ମୋର ହୋଇଗଲା ଦୂର ପ୍ରୀତ କରିଦେଲ ମୋତେ ଆହେ ବିପ୍ରବର
ବିପ୍ରଙ୍କର ହାତ ଧରି ସନ୍ନ୍ୟାସୀ କହିଲେ, ଆଉ ଏକ ଅନୁରୋଧ କରେ ତୁମ୍ଭ ତୁଲେ, ଆଶ୍ରମରେ ଶିବଲିଙ୍ଗ କର ହେ ସ୍ଥାପନା, ନୀତି ସ୍ନାନ କରି ମୁଁ ହିଁ କରିବି ବନ୍ଦନା। କାଶ୍ମୀରୀ ପଣ୍ଡିତେ ସନ୍ନ୍ୟାସୀଙ୍କ ମନ ଜାଣି ଶିବଲିଙ୍ଗ ସ୍ଥାପନା କରିଲେ ସେହି କ୍ଷଣି। ସେହି ଲିଙ୍ଗ ପାଖେ ପୁଷ୍କରିଣୀ ଖୋଳା ହେଲା, ଶିବ ଗଙ୍ଗା ପୁଷ୍କରିଣୀ ଜଗତ ଜାଣିଲା, କାଳକ୍ରମେ ସେ ଦେଉଳ ହେଲା ଜରାଜୀର୍ଣ୍ଣ, ସମୟ ସ୍ରୋତରେ ସେହି ହୋଇଗଲା ଭଗ୍ନ। ରାଜା କହୁଛନ୍ତି କୃଷ୍ଣ ଶର୍ମା ଶୁଣ, ସେହି ଦେଉଳ ଇଟାକୁ କଲ ଅସମ୍ମାନ, ପୋଖରୀ ହୁଡ଼ାରୁ ତାକୁ ଉଠାଇଣ ନେଲ, ପୋଖରୀ ତୁଠରେ ରଖି ପାଦକୁ ଘଷିଲ, ପୁଣ୍ୟ ତୁମ କ୍ଷୟ ହେଲା ହେଲ ତୁମେ ପାପୀ, ମୁକତି ଲଭିବ ଏବେ ଶିବ ନାମ ଜପି। କୃଷ୍ଣ ଶର୍ମା ପିଶାଚର ଘୂର୍ଣ୍ଣ ରୂପ ନେଇ ପୁଷ୍କରିଣୀ ପାଖ ବୃକ୍ଷେ ରହିଲେ ଅନାଇ, ଏହିପରି କେତେ ମାସ ବର୍ଷ ବିତିଗଲା, ଦିନେ ଏକ ଶିଷ୍ୟ ଆସି ସ୍ନାନ କରିଲା। ପିଶାଚ ରୂପରେ କୃଷ୍ଣ ଶର୍ମା ଦେଖୁଥିଲେ, ଶିଷ୍ୟକୁ ଡାକିଣ ସବୁ ବୁଝାଇ କହିଲେ, ଆଜି ଶିବରାତ୍ରି ମୋତେ ଉଦ୍ଧାର ତୁ କର, ନେଇ ଆପାଦୁକ ଯାଇ ଶିବଙ୍କ ମନ୍ଦିର, ଗୁରୁଙ୍କ ବଚନ ଶୁଣି ଶିଷ୍ୟ ଧାଇ ଗଲା, ଶିବଙ୍କର ନାମ ଜପି ପାଦୁକ ଆଣିଲା। କୃଷ୍ଣ ଶର୍ମା ଶିଷ୍ୟ ହାତୁ ପାଦୁକ ପାଇଲେ, ଶିବ ପଞ୍ଚାକ୍ଷର ଜପି ମୁକତି ଲଭିଲେ, ରୁଦ୍ରଦେବ ସଦା ଶିବ ଭୋଳା ମହେଶ୍ୱର, କ୍ଷଣିକରେ ତୋଷ ହୋଇ ଦେଇଥାନ୍ତି ବର। ଅପୁତ୍ରିକ ପୁତ୍ର ପାଏ ଜାଳିଲେ ଜାଗର, କୁଆରୀ କନ୍ୟାକୁ ମିଳିଥାଏ ଯୋଗ୍ୟ ବର, ରୋଗ ଦୁଃଖ ଚାଲିଯାଏ ବ୍ରତ ଯେ କରଇ, ଦେବ ଦେବ ମହାଦେବ ପରି କେହି ନାହିଁ, ତାଙ୍କରି ପାଦରେ ସର୍ବେ କର ନମସ୍କାର, ପାରି କରିଦେବେ ସେହି ଏ ଭବସାଗର, ପାରି କରିଦେବେ ସେହି ଏ ଭବସାଗର, ତାଙ୍କରି ପାଦରେ ସର୍ବେ କର ନମସ୍କାର। ଓଁ ନମଃ ଶିବାୟ।